ଆପଣ କେବେ ନିଜ ଅଜାଣତରେ ଅସରପା ମାରି ଦେଇଛନ୍ତି, ପିମ୍ପୁଡ଼ି ମାରି ଦେଇଛନ୍ତି, ଆଉ ଆପଣଙ୍କୁ ଏଥିପାଇଁ ବହୁତ ପଶ୍ଚାତାପ ହେଇଛି? ତାହେଲେ ଏମିତି ଗୋଟେ କାହାଣୀଟେ କହୁଛି, ଶୁଣନ୍ତୁ। ମୋ ପିଲାଦିନର କାହାଣୀ। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଆମ ବାଡ଼ିରେ ଗୋଟେ ଗଛରେ ଗୋଟେ ଚଢ଼େଇ ବସା କରିଥିଲା। ସେଥିରେ ଛୋଟ ଛୋଟ ଛୁଆ 3ଟା ହେଇଥିଲେ। ସେ ଚଢ଼େଇଟା ଏତେ ପାଖରେ ବସା କରିଥିଲା ଯେ ମୋ ହାତ ପାଇଯାଉଥିଲା। ଯେତେବେଳେ ମୁଁ ସେ ଚଢ଼େଇ ଛୁଆ 3ଟାଙ୍କୁ ଦେଖିଦେଲି, ମୋତେ ବହୁତ ମଜା ଲାଗିଲା। ମୁଁ ତାଙ୍କୁ କ'ଣ କଲି ନା, ତାଙ୍କ ପାଖକୁ ଯେତେବେଳେ ହାତ ନେଲି, ସେ ଛୁଆ ଖାଲି ପାଟି ଏମିତି ଆଁ କରୁଥିଲେ ଖାଇବାକୁ। ମୁଁ କ'ଣ କଲି ନା, ଗୋଟେ ଲତା ସେଇଠି ହେଇଥିଲା, ସେଥିରେ ଛୋଟ ଛୋଟ ଫଳ ସବୁ ହେଇଥିଲା। ସେ ଫଳ ସବୁକୁ ଆଣିକି ମୁଁ ସେ ଚଢ଼େଇ ଛୁଆଙ୍କୁ ପାଟିରେ ଦେଇଦେଲି। ସେମାନେ ତ ଛୋଟ ଛୁଆ, ଖାଇବା କ'ଣ ସେ ଶିଖିନାହାନ୍ତି। ସେମାନଙ୍କ ପାଟିରେ ଯାହା ଦେଲେ ସେ ଢୋକି ଦେଉଥାନ୍ତି। ମୋତେ ବି ବହୁତ ମଜା ଲାଗୁଥାଏ। ମୁଁ ଛୋଟ ଛୋଟ ଫଳ ସବୁ ଆଣି ତାଙ୍କ ପାଟିରେ ଦେଇ ଦେଉଥିଲି। ସେମାନେ ସବୁ ଖାଇ ଦେଉଥିଲେ। ତା ପରଦିନ ଯେତେବେଳେ ସକାଳୁ ଯାଇକି ମୁଁ ଦେଖିଲି, ସେ ଚଢ଼େଇ ଛୁଆ 3ଟା ମରିଯାଇଥିଲେ। ମୋର ମନ ବହୁତ ଦୁଃଖ ହେଲା। କିନ୍ତୁ ସେତେବେଳେ ତ ମୁଁ ଜାଣିନଥିଲି କି ମୋର ପାପ ହେଲା କି ପୁଣ୍ୟ ହେଲା। କିନ୍ତୁ ମୁଁ ଏବେ ବୁଝୁଛି ଯେ ମୋର ପାପ ହେଇଛି। ଯଦି ମୁଁ ବୁଝିଥାନ୍ତି, ତାହେଲେ ମୁଁ ଏହି ପ୍ରତିକାର ନିହାତି କରିଥାନ୍ତି। ଯଦି ଆପଣ କେବେ ବାଇକ୍ରେ ଯାଉଛନ୍ତି, ବିରାଡ଼ି କୁକୁର ପଶିକି ମରିଯାଉଛନ୍ତି, କିମ୍ବା ବାଟରେ ଚାଲୁ ଚାଲୁ କୌଣସି ଜୀବ ଉପରେ ଗୋଡ଼ ପଡ଼ିଯାଉଛି, ସେ ମରିଯାଉଛି, ତାହେଲେ ଆପଣ ଏହି କାମଟି କରିବେ, ଆପଣଙ୍କୁ ଜମା ପାପ ଲାଗିବନି। ଆପଣ କ'ଣ କରିବେ ନା, ମନ୍ଦିରକୁ ଯିବେ କିମ୍ବା ପୂଜା ଘରେ ଗୋଟେ ଦୀପ ଜାଳିଦେବେ, କଳସଟିଏ ବସେଇଦେବେ, ଆଉ ସେଇଠି ଗୋବିନ୍ଦ ଦାମୋଦର ମନ୍ତ୍ର 108 ଥର ପାଠ କରିବେ। ନହେଲେ ଗୋପାଳ ସହସ୍ର ନାମ ଗୋଟେ ଥର ପାଠ କରିଦେବେ, ଆଉ ସେଇ ମନ୍ତ୍ରର ଫଳକୁ ସେଇ ଜୀବକୁ ଅର୍ପଣ କରିବେ। ହୁଏତ ଆପଣଙ୍କର ଏହି ମନ୍ତ୍ର ପାଠ ଫଳରେ ସେ ଜୀବଟିର ସଦ୍ଗତି ହେଇପାରେ। ସେ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ନ ପଡ଼ିପାରେ। ହୁଏତ ତାର ଜନ୍ମ ମଣିଷ ଜନ୍ମ ହେଇପାରେ। ତା ମାନେ ନୁହେଁ ଆମେ ଜାଣିଶୁଣି ଜୀବଙ୍କୁ ହତ୍ୟା କରିବା। ମୋ କଥାଟି ଯଦି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଲେଖିଦିଅନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ।